ଘନ କଳା କେଶ ମୁଣ୍ଡେ ଯାହାର, ରୂପ ରାଇଜରେ ଚର୍ଚ୍ଚା ତାହାର। ଯାହା ମୁଣ୍ଡରେ କଳା କେଶ ଆଉ ଘନ କେଶ ଅଛି, ସେ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯାଏ। ତ ଆସନ୍ତୁ, ମୁଁ ଗୋଟେ ଟିପ୍ସ ରଖିଛି ଆପଣମାନଙ୍କ ପାଇଁ। ଗୋଟେ ପ୍ୟାକ୍ ବନେଇଛି, କେମିତି ବନେଇବାକୁ ପଡ଼େ, କ'ଣ ଲଗେଇଲେ ଆପଣ କେମିତି ଚୁଟି ଭଲ ରହିବ। ଆସନ୍ତୁ, ଗୋଟେ ଭିଡ଼ିଓ ବନେଇଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କି ସେୟାରରେ କରିବେ, କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ମୁଁ ଚା ପତି ନେଇଛି ଆଉ ଗୋଟେ ଗ୍ଲାସ୍ ପାଣିରେ ତାକୁ ସିଝେଇଛି। ସିଝେଇ ସାରିଲା ପରେ ସିଏ ଏକଦମ ଗୋଟେ କପ୍ ହେଇଯାଇଛି। ତାପରେ ଆସନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ ଥାଳିଟାକୁ କେମିତି ମୁଁ ସଜେଇଛି। ଇଏ ହେଉଛି ଆମର ଭୃଷଙ୍ଗ ପତ୍ର, ଇଏ ହେଉଛି ପିଆଜ, ଇଏ ଗୋଟେ ଫାଳ ଲେମ୍ବୁ ରସ, ଲେମ୍ବୁ ଦବା। ତାପରେ ହେଉଛି ଇଏ ମନ୍ଦାର ପତ୍ର ସାଙ୍ଗରେ ମନ୍ଦାର ଫୁଲ ଦୁଇଟା, ଆଉ ଇଏ ହେଉଛି ମହୁ, ଇଏ ଆମର ରାମଦେବ ବାବାଙ୍କର ଅଁଳା ରସ ଏଠି କାଢ଼ିକି ରଖିଛି। ଇଏ ହେଉଛି ସେହନାଜ ହୁସେନର ମେହେନ୍ଦି ପାଉଡ଼ର। ଦେଖନ୍ତୁ, ସେହନାଜ ହୁସେନର ମେହେନ୍ଦି ପାଉଡ଼ର। ଇଏ ବୋଧେ ଯେତେ ମେହେନ୍ଦି ପାଉଡ଼ର ଅଛି, ମୋତେ ଲାଗେ ଏ ଟିକେ ବେଷ୍ଟ କ୍ୱାଲିଟିର, ଆଉ ଭଲ କଲର୍, ଚୁଟିକି ଭଲ କଲର୍ ସାଇନ୍ ଦିଏ, କଣ୍ଡିସନିଂ କରେ ଚୁଟି ପାଇଁ। ଇଏ ବେଷ୍ଟ ପ୍ରଡ଼କ୍ଟ। ଇଏ ସବୁ ଯାକ ମୁଁ ଏବେ ଗ୍ରାଇଣ୍ଡରରେ ପକେଇକି ତାର ଜୁସ୍ ବାହାର କରିବି। ତାପରେ ଯେଉଁ ଚା ପତି ପକେଇ ଜୁସ୍ରେ ମିଶେଇକି ଏଇ ମେହେନ୍ଦି ପାଉଡ଼ରଟାକୁ ତା ସାଙ୍ଗରେ ଢାଳିବି। ଦେଖନ୍ତୁ କ'ଣ ମୁଁ କରୁଛି। এটা ଚା ନିଜର ହେୟାର ମାନେ କେତେ ଅଛି, ଚୁଟି କେତେ ଅଛି, ଲେନ୍ଥ କେତେ ଅଛି, ଡେନ୍ସିଟି କେତେ ଅଛି, ଏ ଦେଖିକି ଯଦି ମୋଟା ଚୁଟି ଗହବା ଚୁଟି ହେଇଥିବ, ତାହେଲେ ଆପଣ ନିହାତି 50ରୁ 60 ଗ୍ରାମ ଖଣ୍ଡେ ନେବେ। କ'ଣ କହିଲେ, ଯେଉଁ ସେହନାଜ ପାଉଡ଼ରଟା ହିନା 50-60 ଗ୍ରାମ ଖଣ୍ଡେ ନେବେ, ନହେଲେ ସେ ପୁରା ଚୁଟି କଭର୍ କରିବନି। ତ ଇଏ ହେଇଗଲା ଆମର ହିନା ପାଉଡ଼ର। ମୁଁ ଯେଉଁ ପେଷ୍ଟଟା ବନେଇକି ଆଣିଛି, ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ ବନେଇକି ଆଣିଛି, ମନ୍ଦାର ପତ୍ର, ମନ୍ଦାର ଫୁଲ, ପିଆଜ ଆଉ ବିଟରୁଟ୍, ଇଏ ସବୁ ପେଷ୍ଟ। ଇଏ ପଡ଼ିଲା, ତାପରେ ମହୁ ପଡ଼ିଲା, ଲେମ୍ବୁ ରସ ମୁଁ ପକେଇ ଦେଇଛି ଅଲରେଡ଼ି। ତାକୁ ମିକ୍ସ କରିଦେବେ, ଗୋଟେ ସ୍ପୁନ୍ ନେଇକି ମିକ୍ସ କରିଦେବେ। ଯେହେତୁ ମୁଁ ଏଇଟା ବନେଇକି ପୁରା ଫାଇନ୍ ପେଷ୍ଟ କରିକି ଆଣିଛି, ଇଏ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଚୁଟି ଧୋଇଲା ବେଳେ ଇଏ ଚାଲିଯିବ। ଧୋଇଲା ବେଳେ ଆପଣଙ୍କର ସବୁ ଯେଉଁ ପତ୍ର ଗୁଡ଼ା ବାଟିକି ଦେଇଥିଲି, ଭୃଷଙ୍ଗ ପତ୍ର, ହେଣ୍ଟନ୍, ଏସବୁ ଧୋଇଲା ବେଳେ ସବୁ ବଢ଼ିଆ କିନା ଚାଲିଯିବ। ମନେ ରଖିବେ, ଆଜି ଲଗେଇବେ 2 ଘଣ୍ଟା। 2 ଘଣ୍ଟା ପରେ ଆପଣମାନେ ଧୋଇବେ। ଧୋଇ ସାରିକି ସାଙ୍ଗେ ତେଲ ଲଗେଇବେନି, କି ଧୋଇଲା ଭିତରେ ତେଲ ଲଗେଇବେନି। ପୁରା ଏଣ୍ଟାର ଗୋଟେ ଦିନ ଛାଡ଼ିଦେବେ। କାଲି ତେଲ ଲଗେଇବେ, କାଲି ତେଲ ଲଗେଇକି ଶ୍ୟାମ୍ପୁ କରିବେ, ଆଜି ଶ୍ୟାମ୍ପୁ କରିବେନି। ଆଉ ରେଜଲ୍ଟ ଦେଖିବେ 1-2 ମାସ ଭିତରେ ଆପଣମାନେ ନିଶ୍ଚୟ ଜାଣିପାରିବେ କ'ଣ ରେଜଲ୍ଟ ହେଉଛି। ଆପଣଙ୍କ ଚୁଟି କେତେ ମାନେ ଭଲ ରହିଛି, ସେଇଟା ଦେଖିଲେ ଜାଣିପାରିବେ। ଥ୍ୟାଙ୍କ ୟୁ। ଘନ କଳା କେଶ ମୁଣ୍ଡେ ଯାହାର, ରୂପ ରାଇଜରେ ଚର୍ଚ୍ଚା ତାହାର। ଯାହା ମୁଣ୍ଡରେ କଳା କେଶ ଆଉ ଘନ କେଶ ଅଛି, ସେ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯାଏ। ତ ଆସନ୍ତୁ, ମୁଁ ଗୋଟେ ଟିପ୍ସ ରଖିଛି ଆପଣମାନଙ୍କ ପାଇଁ। ଗୋଟେ ପ୍ୟାକ୍ ବନେଇଛି, କେମିତି ବନେଇବାକୁ ପଡ଼େ, କ'ଣ ଲଗେଇଲେ ଆପଣ କେମିତି ଚୁଟି ଭଲ ରହିବ। ଆସନ୍ତୁ, ଗୋଟେ ଭିଡ଼ିଓ ବନେଇଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କି ସେୟାରରେ କରିବେ, କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ମୁଁ ଚା ପତି ନେଇଛି
ଆଉ ଗୋଟେ ଗ୍ଲାସ୍ ପାଣିରେ ତାକୁ ସିଝେଇଛି। ସିଝେଇ ସାରିଲା ପରେ ସିଏ ଏକଦମ ଗୋଟେ କପ୍ ହେଇଯାଇଛି। ତାପରେ ଆସନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ ଥାଳିଟାକୁ କେମିତି ମୁଁ ସଜେଇଛି। ଇଏ ହେଉଛି ଆମର ଭୃଷଙ୍ଗ ପତ୍ର, ଇଏ ହେଉଛି ପିଆଜ, ଇଏ ଗୋଟେ ଫାଳ ଲେମ୍ବୁ ରସ, ଲେମ୍ବୁ ଦବା। ତାପରେ ହେଉଛି ଇଏ ମନ୍ଦାର ପତ୍ର ସାଙ୍ଗରେ ମନ୍ଦାର ଫୁଲ 2ଟା, ଆଉ ଇଏ ହେଉଛି ମହୁ, ଇଏ ଆମର ରାମଦେବ ବାବାଙ୍କର ଅଁଳା ରସ ଏଠି କାଢ଼ିକି ରଖିଛି। ଇଏ ହେଉଛି ସେହନାଜ ହୁସେନର ମେହେନ୍ଦି ପାଉଡ଼ର। ଦେଖନ୍ତୁ ସେହନାଜ ହୁସେନର ମେହେନ୍ଦି ପାଉଡ଼ର। ଇଏ ବୋଧେ ଯେତେ ମେହେନ୍ଦି ପାଉଡ଼ର ଅଛି ମୋତେ ଲାଗେ ଏ ଟିକେ ବେଷ୍ଟ କ୍ୱାଲିଟିର, ଆଉ ଭଲ କଲର୍, ଚୁଟିକି ଭଲ କଲର୍ ସାଇନ୍ ଦିଏ, କଣ୍ଡିସନିଂ କରେ ଚୁଟି ପାଇଁ। ଇଏ ବେଷ୍ଟ ପ୍ରଡ଼କ୍ଟ। ଇଏ ସବୁ ଯାକ ମୁଁ ଏବେ ଗ୍ରାଇଣ୍ଡରରେ ପକେଇକି ତାର ଜୁସ୍ ବାହାର କରିବି। ତାପରେ ଯେଉଁ ଚା ପତି ପକେଇ ଜୁସ୍ରେ ମିଶେଇକି ଏଇ ମେହେନ୍ଦି ପାଉଡ଼ରଟାକୁ ତା ସାଙ୍ଗରେ ଢାଳିବି। ଦେଖନ୍ତୁ କ'ଣ ମୁଁ କରୁଛି। ଦେଖନ୍ତୁ ମୁଁ ପତଞ୍ଜଳିର ଅଁଳା ଜୁସ୍ ନେଇଛି। ଅଁଳା ଜୁସ୍ଟାକୁ ଏତିକି ନେଇଛି। ଆଉ ଏଇଟା ହେଉଛି ସେହନାଜ ହୁସେନର ହିନା, ଯେଉଁଟାକି ଆମ ମେହେନ୍ଦି କୁହାଯାଏ। ଏ ମେହେନ୍ଦିରୁ ଏଇଟା ମୋତେ ଲାଗେ ବହୁତ ଭଲ ମେହେନ୍ଦିଟା, ଭଲ କାମ ବି ଦିଏ, ହେୟାର କଲର୍ ପାଇଁ ଭଲ କାମ ଦିଏ। ଏଇଥିରୁ ଆପଣ 4 ଚାମଚ ପକାଇବେ। ଆଉ ଏଠି ମୁଁ ରଖିଛି ବିଟ୍ରୁଟ୍, ତାପରେ ରଖିଛି ଲେମ୍ବୁ, ତାପରେ ରଖିଛି ମହୁ, ଆଉ ଭୃଷଙ୍ଗ ପତ୍ର, ଆଉ ଗୋଟେ ଅଛି ମନ୍ଦାର ପତ୍ର, ଆଉ ଗୋଟେ 2-4ଟା ପିଆଜ, 2 ପିସ୍ ପିଆଜ। ଦେଖନ୍ତୁ 2 ପିସ୍ ପିଆଜ ଅଛି। ଇଏ ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇବି। ତ ସେ ପେଷ୍ଟର ଜୁସ୍ଟାକୁ ଆପଣମାନେ, ପେଷ୍ଟ ବି ବନେଇକି ଆଣୁଛି, ସେ ଜୁସ୍ଟାକୁ ଆପଣ ମେହେନ୍ଦି ସାଙ୍ଗରେ ଭିଜେଇକି 10 ମିନିଟ୍ ରଖିବେ। ତାପରେ ମୁଣ୍ଡରେ ଆପ୍ଲାଏ କରିବେ। ଏଇଟା ନିଜର ହେୟାର ମାନେ କେତେ ଅଛି, ଚୁଟି କେତେ ଅଛି, ଲେନ୍ଥ କେତେ ଅଛି, ଡେନ୍ସିଟି କେତେ ଅଛି, ଏ ଦେଖିକି ଯଦି ମୋଟା ଚୁଟି ଗହବା ଚୁଟି ହେଇଥିବ ତାହେଲେ ଆପଣ ନିହାତି 50ରୁ 60 ଗ୍ରାମ ଖଣ୍ଡେ ନେବେ। କ'ଣ କହିଲେ, ଯେଉଁ ସେହନାଜ ପାଉଡ଼ରଟା ହିନା 50-60 ଗ୍ରାମ ଖଣ୍ଡେ ନେବେ, ନହେଲେ ସେ ପୁରା ଚୁଟି କଭର୍ କରିବନି। ତ ଇଏ ହେଇଗଲା ଆମର ହିନା ପାଉଡ଼ର। ମୁଁ ଯେଉଁ ପେଷ୍ଟଟା ବନେଇକି ଆଣିଛି, ଦେଖନ୍ତୁ ମୁଁ ଯେଉଁ ପେଷ୍ଟ ବନେଇକି ଆଣିଛି, ମନ୍ଦାର ପତ୍ର, ମନ୍ଦାର ଫୁଲ, ପିଆଜ, ଆଉ ବିଟ୍ରୁଟ୍, ଇଏ ସବୁ ପେଷ୍ଟ। ଇଏ ପଡ଼ିଲା, ତାପରେ ମହୁ ପଡ଼ିଲା, ଲେମ୍ବୁ ରସ ମୁଁ ପକେଇ ଦେଇଛି ଅଲରେଡ଼ି। ତାକୁ ମିକ୍ସ କରିଦେବେ, ଗୋଟେ ସ୍ପୁନ୍ ନେଇକି ମିକ୍ସ କରିଦେବେ। ଯେହେତୁ ମୁଁ ଏଇଟା ବନେଇକି ପୁରା ଫାଇନ୍ ପେଷ୍ଟ କରିକି ଆଣିଛି, ଇଏ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଚୁଟି ଧୋଇଲା ବେଳେ ଇଏ ଚାଲିଯିବ, ଧୋଇଲା ବେଳେ ଆପଣଙ୍କର ସବୁ ଯେଉଁ ପତ୍ର ଗୁଡ଼ା ବାଟିକି ଦେଇଥିଲି, ଭୃଷଙ୍ଗ ପତ୍ର, ହେଣ୍ଟନ୍, ଏସବୁ ଧୋଇଲା ବେଳେ ସବୁ ବଢ଼ିଆ କିନା ଚାଲିଯିବ। ମନେ ରଖିବେ, ଆଜି ଲଗେଇବେ 2 ଘଣ୍ଟା, 2 ଘଣ୍ଟା ପରେ ଆପଣମାନେ ଧୋଇବେ। ଧୋଇ ସାରିକି ସାଙ୍ଗେ ତେଲ ଲଗେଇବେନି, କି ଧୋଇଲା ଭିତରେ ତେଲ ଲଗେଇବେନି। ପୁରା ଏଣ୍ଟାର ଗୋଟେ ଦିନ ଛାଡ଼ିଦେବେ। କାଲି ତେଲ ଲଗେଇବେ, କାଲି ତେଲ ଲଗେଇକି ଶ୍ୟାମ୍ପୁ କରିବେ, ଆଜି ଶ୍ୟାମ୍ପୁ କରିବେନି। ଆଉ ରେଜଲ୍ଟ ଦେଖିବେ 1-2 ମାସ ଭିତରେ ଆପଣମାନେ ନିଶ୍ଚୟ ଜାଣିପାରିବେ କ'ଣ ରେଜଲ୍ଟ ହେଉଛି, ଆପଣଙ୍କ ଚୁଟି କେତେ ମାନେ ଭଲ ରହିଛି, ସେଇଟା ଦେଖିଲେ ଜାଣିପାରିବେ। ଥ୍ୟାଙ୍କ ୟୁ।